ଭାତ ଚୋଖା ହଉଛି ନା ଗର୍ଲଫ୍ରେଣ୍ଡ କଥା ହଉଛି ଆମ ଡାକିକି ରୁକ କ୍ଲାଇମାକ୍ସ ସବି ବାକି ଟିକେ ସୁପାରିଟାକୁ ପୁରା ଚେକା ଚେକା ରଖିବ ଭାଙ୍ଗିକି ଖାଇବ ତାକୁ ରାତିର ରାତିର ତାର ସେ ରାତିର କେଡି ମୁହ ମାରିଦେଲା ସେମିତି ଯୋଡ଼ିକି ଅଛି ଆଉ ଦୁଇ ନାହିଁ ରାତିର ଭାତ ଚୋଖା ହଉଛି ନା ଗର୍ଲଫ୍ରେଣ୍ଡ କଥା ହଉଛି ଏଇଟା ହେଲା ମାଛର ମୁଣ୍ଡ ମାଛ ମଥା ରୁକୋ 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 ଇଧର କ୍ୟା ହୋ ରହା ଏଇଥର ଆମକା ଷ୍ଟାର୍ଟ ହେଇଛି ପବ୍ଜି ଫେନ୍ ଫ୍ରି ଫାୟାର ପିଆଜ କାଟାରେ ଆକୁ ମିଳିବ ଆଉ ନା ୱାର୍ଲଡ କପ୍ ମିଳିବ ମତେ ରଗିବନି କହିଦେଇଛି କ୍ୟାମେରାମ୍ୟାନ କୁ ରଗିବନି ଏକା ତ ସଲାଟ ରଖି ଡୁବିଦେବ ବାଳକ କ୍ୟାମେରା ଘୁରୁଥିଲା ଆମର ଆମ ଅନୁଷ୍ଠାନ ହଉଥିଲା ତାକୁ ଖାଇତେ ଦେଇଛେ ଏଇ ଛୁଆ ଇଏ ତା ବାବା ମାନେ ଆମେ କହିପାରୁନୁ ମନ୍ଦିର ଘୁରୁଥିଲା ଆମ ଡାକିକି ଦୁଇଟା ଖାଇତେ ଦେଇଛେ କେହି ଦିଦି ଚିହ୍ନା ଜଣା ଅଛି ଏ ବିରିଟାକୁ ଫରୱାର୍ଡ କର।